ପ୍ରତିଶ୍ରୁତି ପାଲଟିଛି ପାଣିର ଗାର। ଖୋଦ୍ ମୁଖ୍ୟମନ୍ତ୍ରୀ ଏଠି ବିଭିନ୍ନ ନିର୍ବାଚନୀ ସଭାରେ ବନ୍ଦ ହୋଇ ପଡ଼ି ରହିଥିବା ଶିଳ୍ପଗୁଡ଼ିକ ସ୍ଥାନରେ ନୂତନ ଶିଳ୍ପ ଗଠନ ପାଇଁ ପ୍ରତିଶ୍ରୁତି ଦେଉଥିବା ବେଳେ ପରବର୍ତ୍ତୀ ସମୟରେ ଏହି ପ୍ରତିଶ୍ରୁତି କେବଳ ପ୍ରତୀକ୍ଷାରେ ରହିଯାଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ଚୌଦ୍ୱାର ପୌରାଞ୍ଚଳରେ। 1946 ମସିହାରେ ବିଜୁ ବାବୁଙ୍କ ଦ୍ୱାରା ଗଢ଼ା ହୋଇଥିବା ଓଟିଏମ୍, ଯାହାକି ସାରା ଓଡ଼ିଶା ତଥା ସମଗ୍ର ବିଶ୍ୱରେ ଖ୍ୟାତି ଅର୍ଜନ କରିଥିଲା। ଏହି କମ୍ପାନୀରେ ପାଖାପାଖି 7000 ଉର୍ଦ୍ଧ୍ୱ ଲୋକ ସେହି ସମୟରେ ନିଜର ଜୀବିକା ନିର୍ବାହ କରିଥିଲେ। 1999 ମହାବାତ୍ୟାରେ କମ୍ପାନୀର ବହୁ କ୍ଷତି ହୋଇଥିଲା, ଯାହାଫଳରେ କମ୍ପାନୀ କ୍ଷତିରେ ଚାଲୁଥିବା ଦେଖାଇ ସରକାର କମ୍ପାନୀଟିକୁ ବନ୍ଦ କରିଦେଇଥିଲେ। ଆଜିକୁ 20 ବର୍ଷ ବିତିଯାଇଥିଲେ ସୁଦ୍ଧା ସରକାରଙ୍କ ଇଚ୍ଛାଶକ୍ତିର ଅଭାବ ଯୋଗୁଁ ଶ୍ରମିକମାନେ ଆଜି ପର୍ଯ୍ୟନ୍ତ ନିଜର ପାଉଣା ନ ପାଇ ଗେଟ୍ ସମ୍ମୁଖରେ ଦୀର୍ଘ 14 ବର୍ଷ ହେବ ନିଜ ପେଟ ପାଟଣା ଲଢ଼ି ଚାଲିଛନ୍ତି। ଅନ୍ୟପକ୍ଷରେ ସରକାର ଓଟିଏମ୍ର ମାମଲା ମାନ୍ୟବର କୋର୍ଟରେ ବିଚାରାଧୀନ ଥିବାରୁ କୌଣସି ହସ୍ତକ୍ଷେପ କରିପାରୁନାହାନ୍ତି ବୋଲି ସଫେଇ ଦେଉଥିବାର ଅଭିଯୋଗ ହୋଇଛି। ଦୁଃଖର କଥା, ଓଟିଏମ୍ ଦୀର୍ଘ 2000 ମସିହାରୁ ବନ୍ଦ ହୋଇକରି ଏଠି ସ୍ଥାନୀୟ ଲୋକମାନେ ଯେଉଁଭଳି ଭାବରେ ଆର୍ଥିକ ଅନାଟନ ଭିତରେ ଗତି କରୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ବାରବାର ପ୍ରତିଶ୍ରୁତି ଦେଇ ମଧ୍ୟ ଏବଂ ସ୍ଥାନୀୟ ବିଧାୟକ ମଧ୍ୟ ଏଠି ବହୁତ ସଭାରେ କହି ମଧ୍ୟ କିଛି ସୁଫଳ ମିଳୁନାହିଁ, ସେଥିପାଇଁ ସରକାରଙ୍କୁ ଅନୁରୋଧ କରାଯାଉଛି ସରକାର ଏ ବିଷୟରେ ତତ୍ପରତା ପ୍ରକାଶ କରନ୍ତୁ। ଆଜ୍ଞା, ଆଜିକି 20 ବର୍ଷ ହେଲା ଏ ଫ୍ୟାକ୍ଟରୀ ହେଲା ବନ୍ଦ ହୋଇକି ରହିଛି, ଏପର୍ଯ୍ୟନ୍ତ ଆମର କୌଣସି ପଇସାପତ୍ର ଦେଉନାହାନ୍ତି। ଆଉ ମୁଖ୍ୟମନ୍ତ୍ରୀ ଆସି ବିଭିନ୍ନ ସଭା ସମିତି କରି କହୁଛନ୍ତି ହଁ ଖୁବ୍ ଶୀଘ୍ର ଚାଲୁ ହେବ, ଆଉ କିଛି ସମସ୍ୟା ସମାଧାନ ହେବ, କିନ୍ତୁ ଏଇରକମ ବାରମ୍ବାର କହିବା ସତ୍ତ୍ୱେ କିଛି ହେଉନି। ତେଣୁ ଏଠି ଅବିକା ଆମେ ହାରାହାରି 1000 ପାଖାପାଖି ଲୋକ ମରିସାରିଲେଣି, ଆଉ ବହୁତ ଲୋକ ଏବେ ବି ବେମାର ଆମର ପଡ଼ିକି ବହୁ ଅସୁବିଧା ଭିତରେ ଅଛନ୍ତି। ରିଟାୟାର୍ଡ଼ ଲୋକ ହାରାହାରି 500 ଲୋକ ସେ ଏପର୍ଯ୍ୟନ୍ତ ବି ପଇସା ପାଇନାହାନ୍ତି। ଆଉ ଏହି ପରିପ୍ରେକ୍ଷୀରେ ଆମେ କହୁଛୁ ତୁରନ୍ତ ସରକାର ଆମର ଏ ସମସ୍ୟା ସମାଧାନ କରି ଆମର ପଇସାପତ୍ର ଦେଇ ପୁଣି ଓଟିଏମ୍ କେମିତି ଚାଲୁ ହେବ ସେ ବ୍ୟବସ୍ଥା କରନ୍ତୁ। 2014 ମସିହା ପୌର ନିର୍ବାଚନ ସମୟରେ ବିଭିନ୍ନ ରାଜନୈତିକ ନିର୍ବାଚନୀ ସଭାରେ ମୁଖ୍ୟମନ୍ତ୍ରୀ ଓଟିଏମ୍ ସ୍ଥାନରେ ଟେକ୍ସଟାଇଲ୍ ପାର୍କ ନିର୍ମାଣ ପାଇଁ ପ୍ରତିଶ୍ରୁତି ଦେଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ଏହି ସ୍ଥାନରେ ସାଧାରଣ ଲୋକମାନଙ୍କର ସମସ୍ୟାର ସମାଧାନ ପାଇଁ ଦିନଟିଏ ବି ଗୃହରେ ଓଟିଏମ୍ ବିଷୟରେ ଆଲୋଚନା କରିବାର ନଜିର ନଥିବା ବେଳେ ସ୍ଥାନୀୟ ବିଧାୟକ ମଧ୍ୟ ନୀରବ ଦ୍ରଷ୍ଟା ପାଲଟିଛନ୍ତି। କିନ୍ତୁ ଅପର ପକ୍ଷରେ ଓଟିଏମ୍ ବନ୍ଦ ସମୟରେ କାମ କରୁଥିବା 3000 ଶ୍ରମିକ ଓ ତାଙ୍କ ପରିବାର ଆଜି ବି ତାଙ୍କର ବକେୟା ପ୍ରାପ୍ୟ ପାଇନଥିବା ବେଳେ ଆଶାରେ 650ରୁ ଅଧିକ ଶ୍ରମିକ ମୃତ୍ୟୁବରଣ କଲେଣି। ଓଟିଏମ୍ କଲୋନୀରେ ବସବାସ କରୁଥିବା ଲୋକମାନେ ଆଜି ବି ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି। ଓଡ଼ିଶାର ଭାତହାଣ୍ଡି ଓଟିଏମ୍, ଯାହାକୁ ପ୍ରତିଶ୍ରୁତି ଦେଇ ଆଜି ପର୍ଯ୍ୟନ୍ତ ଓଡ଼ିଶାର ବହୁ ନେତା ଏଇଠୁ ତିଆରି ହୋଇଯାଇଛନ୍ତି, କିନ୍ତୁ ଓଟିଏମ୍ର ଦୁର୍ଦିନ ସମୟରେ ସମସ୍ତେ କେବଳ ପ୍ରତିଶ୍ରୁତି ଦେଇ ଓହରି ଯାଇଛନ୍ତି। 660 ଲୋକ ବର୍ତ୍ତମାନ ସୁଦ୍ଧା ଓଟିଏମ୍ କର୍ମଚାରୀ ମରିଛନ୍ତି। ଏମାନେ କେବଳ ଏଇଥିପାଇଁ ମରିଛନ୍ତି, ଆଶା କରି ପଡ଼ି ରହିଥିଲା ଏଇଠି ଯେ ତାଙ୍କର ବକେୟା ପାଉଣା କେମିତି ପାଇବେ। କୌଣସି ସହଯୋଗ ବା ସରକାରଙ୍କ ତରଫରୁ ହେଲାନି, ଯାହାଫଳରେ ଆଜି ଦୁର୍ଦିନ ଭିତରେ ଓଟିଏମ୍ ଶ୍ରମିକମାନେ କାଳତିପାତ କରୁଛନ୍ତି। ଇଏ କୁହୁଳି କୁହୁଳି ଆଜି ପର୍ଯ୍ୟନ୍ତ ଆନ୍ଦୋଳନ ଆଡ଼କୁ ମୁହାଇଲେଣି। ଅନ୍ୟପକ୍ଷରେ ବାରମ୍ବାର ଏ ସମ୍ପର୍କରେ ଅଞ୍ଚଳବାସୀ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ ପାଇଁ ନବୀନ ନିବାସକୁ ଯାଇଥିଲେ ସୁଦ୍ଧା ଲୋକମାନଙ୍କର ଅଭିଯୋଗ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ପହଞ୍ଚିପାରୁନଥିବାର ଅଭିଯୋଗ ଆଣିଛନ୍ତି। ତେବେ ପ୍ରଶ୍ନ ଉଠୁଛି, ଯଦି ଓଟିଏମ୍ ମାମଲା କୋର୍ଟରେ ବିଚାରାଧୀନ ଅଛି ଓ ସରକାର କିଛି କରିପାରିବେ ନାହିଁ, ତେବେ ଲୋକଙ୍କୁ ଭିଆର୍ଏସ୍ ଦେଲେ କିପରି? ଯଦ୍ୱାରା ସମସ୍ତ ଭିତ୍ତିଭୂମି ଥାଇ ମଧ୍ୟ ସରକାର ଏ ସ୍ଥାନରେ ନୂତନ ଶିଳ୍ପ ପ୍ରତିଷ୍ଠା ପାଇଁ କାହିଁକି ଉଦ୍ୟମ କରୁନାହାନ୍ତି? କଟକ ଜିଲ୍ଲା ଚୌଦ୍ୱାରରୁ ଅଜିତ କୁମାର ସ୍ୱାଇଁ, ଅର୍ଗସ୍ ନ୍ୟୁଜ୍।